ମାସୀ ତମେ ତ ଗାଁରେ ମାନେ ବର୍ଷ ବର୍ଷ ଧରିକି ରହିଲଣି ବୋଧେ, କେତେ ବର୍ଷ ହେଲାଣି ଏ ଗାଁରେ? ଆଉ ଏଇଟା କିଏ ମନେ କରୁଛି? ଆଉ ନାତି ନାତୁଣୀ ସବୁ ଦେଖି ସାରିଲଣି? ହଁ ଦେଖି ସାରିଲୁଣି। ଆଉ ଗାଁରେ ସବୁ ଭଲ ମନ୍ଦ ଠିକ ନା କଣ ଅସୁବିଧା ଅଛି? କଣ ଆମକୁ ସବୁ ଆଗେ ଅସୁବିଧା କଣ ବୋଇଲ? ଆମକୁ ସବୁ ଅସୁବିଧା, ଗାଧେଇବାକୁ ଗାଧୁଆ ଟୁଟ ଟିକେ ନାହିଁ, ଆଉ ପାଇଖାନା ଟିକେ ଦେଇଛନ୍ତି, ପାଣି ଟିକେ କୁଟେ ସୁବିଧା ନାହିଁ, ପାଣି ପିଇବାକୁ ଖାଇବାକୁ ଗାଧେଇବାକୁ କୁଟେ ଆମକୁ ଜାଗା ଟିକେ ସୁବିଧା ନାହିଁ। ଆମେ ଯେ ସବୁଥିରେ ଅଭାବରେ ପଡିଛୁ, ଆଉ କଣ ସୁବିଧା ଅଛି ଆଜ୍ଞା? ଦେଖୁନାହାନ୍ତି କୋଉ ପଟେ ପାଣି ଟିକେ ଅଛି? ଗୋଟେ ବସେଇ ଦେଇଛନ୍ତି ଯେ ସେଇଥିରେ ପାଣି ଆସୁନି। ଆମେ ବୁଢା ବୁଢୀ ହେଇ ନଳକୁଆଟା ହେଲେ ଅସହ୍ୟ ହେଲାଣି, ନଳକୁଆରେ ବୁହାଟେ ମାରିଲେ ପାଣି ବାହାରୁଛି, ଆମେ ଚଳିବୁ କେମିତି? ଏ ସରକାର ତ ବଦଳି ଯାଇଛନ୍ତି, ଏବେ ଏବେ ନୂଆ ସରକାର ଆସିଛନ୍ତି, କିନ୍ତୁ ଆପଣଙ୍କ ବିଧାୟକ ଯିଏ ଥିଲେ ସିଏ ହିଁ ଆପଣଙ୍କର ବିଧାୟକ ଅଛନ୍ତି ହେଲା। ଆପଣଙ୍କର ବିଧାୟକ ଗାଁକୁ କେବେ ଆସିଛନ୍ତି? ଆପଣଙ୍କର ଭଲ ମନ୍ଦ ବୁଝିଛନ୍ତି? ବିଧାୟକ ଆସୁଛନ୍ତି ଗାଁକୁ କେବେ ଆସିଛନ୍ତି? ଗାଁକୁ କେବେ ଆଇଥିଲେ? ଇଲେକ୍ସନ ପୂର୍ବରୁ ଆଇଥିବେ। ଦି ଜଣ ମାଉସୀ ଗୋଟିଏ କଥା କହିଲେ, ଗାଁରେ ସମସ୍ୟା ହିଁ ସମସ୍ୟା, କିନ୍ତୁ ସବୁଠାରୁ ବଡ଼ ପ୍ରମୁଖ ସମସ୍ୟା ହେଉଛି ଗାଁରେ ପିଇବା ପାଣିର ସମସ୍ୟା। ଆଜି ପର୍ଯ୍ୟନ୍ତ ଗାଁ ଲୋକେ ଟିକେ ଭଲ ବିଶୁଦ୍ଧ ପାଣିଟିଏ ପାଇପାରିଲେ ନାହିଁ। 25 ବର୍ଷର ସରକାର ଯିଏ ଦୀର୍ଘ ଦିନ ଧରିକି ରାଜୁତି କରିଥିଲେ, ବସୁଧା ମାଧ୍ୟମରେ ଗାଁ ଗାଁରେ ପାଣି ପହଞ୍ଚିବ ଅନେକ କଥା କହିଥିଲେ, କିନ୍ତୁ ଏ ଗାଁ ଲୋକେ ତାର ସୁବିଧା ପାଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ରହିଛନ୍ତି ନୂଆ ସରକାର ଯେଉଁ ଆସିଛନ୍ତି, ନୂଆ ସରକାରଙ୍କ ଠାରୁ ଏମାନେ ଆଶା ବାନ୍ଧିଛନ୍ତି, ଆଉ ଆମେ ବି ଗଣମାଧ୍ୟମ ହିସାବରେ ଆଶା ବାନ୍ଧିବୁ କି ଏ ରିପୋର୍ଟ ଯଦି ନୂଆ ସରକାର ଦେଖୁଛନ୍ତି, ଏ ଗାଁ ଲୋକଙ୍କ ପାଖରେ ପହଞ୍ଚିବେ, ଏ ଗାଁ ଲୋକଙ୍କୁ ଟିକେ ଭଲ ପାଣି ଯୋଗାଇ ଦେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।